ସ୍କୁଲ ସ୍ଥାନାନ୍ତରକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରାସ୍ତାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତ ଗୟାସପୁର ଗ୍ରାମର ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆମ ସ୍କୁଲ ଆମକୁ ଫେରାଇ ଦିଅ ଦାବିରେ ସୋମବାର ଦିନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମସ୍ଥ ପ୍ରାଥମିକ ବିଦ୍ୟାଳୟ 1 କିଲୋମିଟର ଦୂର ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟାଳୟ ସ୍ଥାନାନ୍ତରଣ କାରଣ ସମ୍ବନ୍ଧୀୟ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ନ୍ୟାୟରେ ଅଭିଭାବକମାନେ ନ୍ୟାୟ ଭିକ୍ଷା କରିଛନ୍ତି। ଘଟି ପୋଖରୀ ହୁଡ଼ା ଦେଇ ବିପଦ ସଂକୁଳ ଅବସ୍ଥା ରାସ୍ତାରେ ଗୋବିନ୍ଦପୁର ବିଦ୍ୟାଳୟକୁ ଯିବାକୁ ପଡ଼ିବ, ତେଣୁ ପିଲା ଛାଡ଼ିବାକୁ ଅଭିଭାବକମାନେ ପ୍ରତିବାଦ ଜଣାଇ ଆସୁଛନ୍ତି। ହେଲେ ଆହୁରି ମଧ୍ୟ ଦୀର୍ଘଦିନ ହେବ ଗାଁର ପିଲାମାନେ ମିଶ୍ରଣ ବିଦ୍ୟାଳୟକୁ ପାଠ ପଢ଼ି ନଯାଇ ଗାଁ ସ୍କୁଲରେ ଘରୋଇ ଶିକ୍ଷକଙ୍କ ଯୋଗେ ପାଠ ପଢ଼ି ଆସୁଛନ୍ତି। ଦୁଃଖର କଥା, ବିଭାଗୀୟ ଧାର୍ଯ୍ୟ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଠାରୁ ଢେର ଅଧିକ ପିଲା ଥାଇ ବି ଚଞ୍ଚାକତା ଭାବେ ଗୟାସପୁର ବିଦ୍ୟାଳୟକୁ ଗୋବିନ୍ଦପୁର ବିଦ୍ୟାଳୟରେ ମିଶ୍ରଣ କରାଯାଉଛି ବୋଲି ଗାଁ ଲୋକେ କହନ୍ତି। ସୋମବାର ଦିନ ଗାଁ ପାଖ ମଣିଷ ଛକ ନିକଟରେ ଆନ୍ଦୋଳନରତ ଲୋକମାନଙ୍କ ପକ୍ଷରୁ ବିଦ୍ୟାଳୟ ଫେରାଇ ଦିଅ ସ୍ଲୋଗାନ ଦେଇ ଧାରଣାରେ ବସିଥିବା ବେଳେ ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନ ଶିକ୍ଷା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ ଆସନ୍ତା 7 ତାରିଖ ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ। ତେବେ ଦେଖିବାକୁ ବାକି ରହିଲା ଗୟାସପୁର ଛାତ୍ରଛାତ୍ରୀ ନିଜ ଗାଁ ବିଦ୍ୟାଳୟରେ ପାଠ ପଢ଼ିବେ ନା 1 କିଲୋମିଟର ଦୂରରେ ମିଶିଥିବା ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଟ୍ଟୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।